ଆସନ୍ତୁ ଜାଣିବା ଆମ ଜିଗ୍ନିମର ବଳଦେବଜୀଙ୍କର କାହାଣୀ। ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ଶ୍ରୀକ୍ଷେତ୍ରର ତତ୍କାଳୀନ ବଡ଼ପଣ୍ଡାଙ୍କ ଦ୍ୱିତୀୟ ପୁତ୍ରୀଙ୍କ ପୁତ୍ର ଯଜ୍ଞେଶ୍ୱର ମିଶ୍ର ନିଜ ପରିବାର ତ୍ୟାଗ କରି ଶ୍ରୀକ୍ଷେତ୍ରରେ ନିର୍ମିତ ଏକ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଏକ ଶଗଡ଼ରେ ରଖି ଯାତ୍ରା ଆରମ୍ଭ କରିଥିଲେ। ପୁରୀଠାରୁ ପ୍ରାୟ 100 କିଲୋମିଟର ପଥ ଯାତ୍ରା କରିବା ପରେ ବର୍ତ୍ତମାନର ବ୍ରହ୍ମକ୍ଷେତ୍ର ଜିଗିନପୁରଠାରେ ପହଞ୍ଚିବା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବହନ କରିଥିବା ଶଗଡ଼ ଆଉ ଆଗକୁ ଗଡ଼ିଲାନି। ଯଜ୍ଞେଶ୍ୱର ବାଧ୍ୟ ହୋଇ ସେହି ସ୍ଥାନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଏକ ଅସ୍ଥାୟୀ ଚାଳଘର ନିର୍ମାଣ କରି ପୂଜା ଆରାଧନା କଲେ। ଇଏ ସେହି ବ୍ରହ୍ମକ୍ଷେତ୍ର ଜିଗିନପୁର। ଏହି ପରମ ପାବନ ପୀଠରେ ଚତୁର୍ଦ୍ଧାମୂର୍ତ୍ତି ବଡ଼ ଭାଇ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିଷ୍ଠିତ। ଅନେକ ସମୟ ବିତିବା ପରେ ସ୍ଥାନୀୟ ଭାରତୀ ବଂଶୀୟ ଜମିଦାର ଶ୍ରୀଜୀଉଙ୍କ ପୂଜା କାର୍ଯ୍ୟର ଦାୟିତ୍ୱ ଗ୍ରହଣ କରନ୍ତି। ଯେବେ ଭାରତୀ ବଂଶୀୟ ଜମିଦାର ଦେବାଳିଆ ହୁଅନ୍ତି, ଭଗତ ବଂଶୀୟ ଜମିଦାର ଏହି ଅଞ୍ଚଳକୁ ନିଲାମରେ ଧରି ବଳଦେବଜୀଉଙ୍କର ସମସ୍ତ ନୀତିକାନ୍ତି ପରିଚାଳନାର ଭାର ନିଅନ୍ତି ଏବଂ ମନ୍ଦିର ପରିଚାଳନା ପାଇଁ 52 ଏକର ଜମି ଯୋଗାଇ ଦିଅନ୍ତି। ଶ୍ରୀ ବଳଦେବଜୀଉଙ୍କର ଏହି ମନ୍ଦିରଟି 500 ବର୍ଷ ତଳର ବୋଲି ଅନୁମାନ କରାଯାଏ। ଶ୍ରୀ ବଳଦେବ, ମାତା ସୁଭଦ୍ରା ମନ୍ଦିର ବେଢ଼ାରେ ମା ଲକ୍ଷ୍ମୀଙ୍କ ମନ୍ଦିର ଓ ମା ବିମଳାଙ୍କ ମନ୍ଦିର ଭକ୍ତଙ୍କ ଆଧ୍ୟାତ୍ମିକ ଭାବନାକୁ ଦ୍ୱିଗୁଣିତ କରେ। ମନ୍ଦିର ଭିତର କାନ୍ଥରେ ପୁରାଣ କଥାର ଚିତ୍ର ସବୁକୁ ଦେଖି ଭକ୍ତଟିଏ ଘଡ଼ିଏ ଠିଆ ହୋଇଯାଏ। ଏହି ପୀଠରେ ସବୁଠାରୁ ବିଚିତ୍ର କଥା ହେଲା, ଏହି ମନ୍ଦିର ବେଢ଼ାରେ 3ଟି ଦ୍ୱାର, ଯାହା ଅନ୍ୟ ସବୁ ମନ୍ଦିରରେ ଦେଖିବାକୁ ବିରଳ। ସବୁ ସୁନ୍ଦରତା, ସବୁ ସୂକ୍ଷ୍ମତା ଭିତରେ ଯିଏ ସବୁଠୁ ସୁନ୍ଦର, ସିଏ ଆମ ଚତୁର୍ଦ୍ଧାମୂର୍ତ୍ତି।